ସକାଳୁ ଉଠିକି ବଣଭୁଆ ଗୋଟେ ଛୋଟ ସାଇଜ୍ର ଅଦା, ଗୋଟେ ରସୁଣ, 2ଟା ପିଆଜ, 2ଟା ଟମାଟରକୁ ଗୋଟେ ଚାମଚ ଜିରା ସୋରିଷ ଦେଇକି ବାଟି ଦେଇଛି। ସେପଟେ ଓଧ ଆଣିଛି ନଈ କଙ୍କଡ଼ା। ତାର ଫରମାଇଶ କି ଗୋଟେ ଭଲ ଝୋଳଟେ ହେବ। ତ ବଣଭୁଆ କଙ୍କଡ଼ାକୁ ଭଲସେ ସଫା କରି ଚୁଲିରେ କଢ଼େଇ ବସି ସେଥିରେ ତେଲ ପକାଇ, 2ଟା ତେଜପତ୍ର ପକାଇ, କଙ୍କଡ଼ା ଦେଇ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ତାର ପାଣି ମରିବା ପର୍ଯ୍ୟନ୍ତ ତାକୁ କଷି ଦେଇଛି। ତାପରେ ପ୍ରଥମେ ଯେଉଁ ବାଟି ରଖିଥିଲା ପିଆଜ, ରସୁଣ, ଅଦାର ପେଷ୍ଟକୁ ତାକୁ ଦେଇକି ମଧ୍ୟ ଟିକେ ସମୟ କଷି ଦେଇଛି। କଷି ହେଇସାରିଲା ପରେ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ପକାଇକି ଟିକେ ସମୟ କଷିଛି। ବଣଭୁଆ ତ ଭାରି ଚାଲାକ, କାରଣ ଫାଷ୍ଟରୁ ପକାଇଲେ କାଳେ ବେସର ପିତା ଲାଗିବ ବୋଲିକି ସବୁ ମସଲା କଷି ହେଇସାରିଲା ପରେ ଶେଷରେ ଦେଇଛି ଟମାଟର ଆଉ ବେସର ବଟା। ତାପରେ ଚିକେନ୍ ମସଲାକୁ ମଧ୍ୟ ପକାଇ ଦେଇଛି। ତାପରେ ଟିକେ ସମୟ କଷି କଷି ସାରିଲା ପରେ ସେଥିରେ ସିଏ 4ଟା ଆଳୁକୁ କାଟିକି ପକାଇ ଦେଇଛି। ତାପରେ ତାକୁ ଯେତିକି ଦରକାର ଝୋଳ, ସେ ସେଇ ମୁତାବକ ପାଣି ଦେଇକି ଝୋଳ ଫୁଟିକି ଆଳୁ ସିଝିଗଲା ପରେ ସେ ସେଥିରେ ଧନିଆ ପତ୍ର ପକାଇକି ଓଧକୁ ଖାଇବା ବାଢ଼ିଛି।